मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। न जस्य तिष्ठते शास्त्रं गृहे भागवतं कलौ न तस्य पुनरावृत्तिर्जाम्यपासात् कदाचन। कलिजुगरे जहा गृहरे भागवत शास्त्र नाही ताकू जमराजांक पाशरू कदापि मुक्ति मिले नाही। तेणु समस्ते भागवत शास्त्र रखन्तु, पठन करन्तु एवं श्रवण करन्तु। आज आसन्तु शुणिबा श्रीमद् भागवत महापुराण दशम स्कंध द्वाविंश अध्याय। द्वाविंशे शुणी वंशी सोन आरंभ गोपी गीततान। श्रीशुकोवाच शरद कालर स्वभावे गोविंद वृंदावन ठावे। नदी पोखरी जल राशि सुगंध पवन प्रकाशी। वन कुसुम तरु डाले सुक कोकिल भृंग मेले। वन गहन गिरी तले गाई चरांती गोप बाळे। आनंदे वेणुनाद करी गोपे गोविंद हळधारी। कृष्ण मुरली नाद शुणी गोपीए कुआरे भणी। कृष्ण लीला रे मन देई अनंग बाणे चित्त दही। मन निवेशी कृष्ण पादे गोपीए कहन्ति आनंदे। शुण गो सखी कृष्ण कथा कानने जेमंत व्यवस्था। मयूर पुछ नील देहे तरुणी जन मन मोहे। कर्णे खंजित कनियर सुंदर सुरंग अधर। पीतवसन कटी तटे लंबई वनमाला कंठे। विविध नट वेश होई मधुरे वेणुनाद बाई। आनंदे पशुगण संगे क्रीडन्ति वृंदावन लागे। मुरली नाद शुभे बने गोसखी शुण सावधाने। गोपाल मेले नंद सूत गोरु चरांती गोपीनाथ। चक्षु बहंती जेते प्राणी के पारु तांक पुण्य गणी। गोपाल मेले कृष्ण देखी निर्मल कले चर्म आखी। च्युत पल्लवे शिखी पूछ कटीरे पीत नील काछ। हृदय कदम्ब पद्ममाळ रंग मूर्तिका श्रम झाळ। गोपाल मेले बेनी भाई किपटांतर देवी मोही। रंग सभार तले सार जेन्हे जोड़िए नृत्यकार। देखो गो मुरलीर भाग्य अधिके कृष्णर सुहाग। अनेक जन्मे पुण्यदायी कृष्णर ओष्ठ पुटे थाई। सबु खाइला सुधा रस अळप न रखिला शेष। गोपींक ठारे गर्व बहे सुहृद सपतणी प्राय। नदीए होई स्थिर गति वृक्षे अश्रुजल स्रवन्ति। भूमि आनंद वृंदावने गोविंद पाद पद्म चिन्हे।
ମୃଗ ମୟୂର ଜନ୍ତୁ ଯେତେ ଗିରି କନ୍ଦରେ ଯୁଥେ ଯୁଥେ କୃଷ୍ଣ ମୁରଲି ନାଦ ଚାହିଁ ଜନ୍ତୁଙ୍କୁ କିଛି ନ ସ୍ଫୁରଇ ଧନ୍ୟ ଏ ହରିଣ ଯୁବତୀ ବେଣୁ ଶୁଣନ୍ତି କୃଷ୍ଣ କତି ଆବୋରି କୃଷ୍ଣ ମୁଖ ସାର ନୟନେ ଦିଅନ୍ତି ଉପହାର ଦେବ କାମିନୀ ଶୂନ୍ୟେ ଥାଇ ମୁରଲି ନାଦେ ମନ ଦେଇ ଅଖିଳ ଶ୍ରବଣ ଆନନ୍ଦ ଶୁଣି ମୋହନ ବେଣୁନାଦ ବିମାନେ ଥାଇ ମୁହ୍ୟମାନ ଫିଟିଲା କବରୀ ବସନ ଗରୁଏ କୃଷ୍ଣ ଗୀତ ଶୁଣି ଚଳି ନ ପାରନ୍ତି ଧରଣୀ ତୁଣ୍ଡେ କବଳ ସ୍ଥିର କରି ବେଣୁ ଶୁଣନ୍ତି କର୍ଣ୍ଣ ଡେରି ବସାଏ ସ୍ତନ ମୁଖେ ଦେଇ ବେଣୁ ଶୁଣନ୍ତି ସ୍ଥିର ହୋଇ ମୁନିଏ ପକ୍ଷୀଙ୍କର ଛଳେ ଧ୍ୟାନ କରନ୍ତି ବୃକ୍ଷ ଡାଳେ ନଦୀଏ ଶୁଣି ବେଣୁ ଗୀତ ଅନଙ୍ଗ ବାଣେ ମୋହଗତ ଉର୍ମିର ଛଳେ ଭୁଜ ତୋଳି କୋଳ କରିବେ ବନମାଳି କମଳ ଉପହାର ଦେଇ ପୂଜା କରନ୍ତି ପାଦ ଦୁଇ ଇନ୍ଦ୍ର ଯେ ଦେଖୁଥିଲା ରହି ମୁରଲି ନାଦେ ଚିତ୍ତ ଦେଇ ରାମ ଗୋବିନ୍ଦ ଗୋପ ମେଳେ ଫୁଟିଲେ ଶ୍ରମ ଘର୍ମ ଝାଳେ ଦଇବେ ଗୋବିନ୍ଦର ମିତ୍ର ଉପରେ କଲା ମେଘ ଛତ୍ର ସବର ନାରୀମାନେ ଧନ୍ୟ ଶୁଣ ଗୋ ତାହାଙ୍କର ପୁଣ୍ୟ ଲକ୍ଷ୍ମୀର ସ୍ତନ ମଧ୍ୟେ ଲୀନ କୁଙ୍କୁମ ଗୁରୁ ଚନ୍ଦନ କୃଷ୍ଣର ପାଦ ଯୁଗେ ଥିଲା କୋମଳ ଘାସେ ସେ ଲାଗିଲା କୃଷ୍ଣର ଶୁଣି ବେଣୁ ସ୍ୱନ ଅନଙ୍ଗେ ହୋଇଲେ ଅଜ୍ଞାନ କୁଙ୍କୁମ ତୃଣ ମଧ୍ୟ ତୋଳି ସ୍ତନ ବଦନେ ତାହା ବୋଳି ବେଗେ ଛାଡ଼ିଲେ ମନ ତାପ ଦେଖନ୍ତି ରାମ କୃଷ୍ଣ ମୁଖ ଦେଖ ଗୋ ଗିରି ଗୋବର୍ଦ୍ଧନ ପୂର୍ବେ ଅନେକ କଲା ପୁଣ୍ୟ ହରି ଭକତ ଶିରୋମଣି କୋମଳ କନ୍ଦ ତୃଣ ପାଣି ଏମାନ ଘେନିଣ ଆନନ୍ଦେ ପୂଜିଲା ଗୋବିନ୍ଦର ପାଦେ ଗୋରୁ ଗୋପାଳ ଘେନି ସଙ୍ଗେ ବେଣୁ ବଜାନ୍ତି କୃଷ୍ଣ ରଙ୍ଗେ ପ୍ରାଣୀକି କଲେ ବିପରୀତ ମୋହିତ ହୋଇଲେ ସମସ୍ତ ଶ୍ରୀ ଶୁକ ଉବାଚ ଶୁଣ ରାଜନ ନିତ୍ୟେ ନିତ୍ୟେ ଗୋପୀ କହନ୍ତି ଖେଦ ଚିତେ କୃଷ୍ଣର ପାଦେ ଚିତ୍ତ ଦେଇ ଦିନ ହରନ୍ତି ମୁଖ ଚାହିଁ ଗୋବିନ୍ଦ ମୁରଲୀର ନାଦ ଶୁଣିଲେ ହରଇ ବିଷାଦ ସୁଜନେ ଶୁଣ ବେଣୁ ଗୀତ କହିଲା ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ବେଣୁଗୀତ ବର୍ଣ୍ଣनं ନାମ ତ୍ରୟୋବିଂଶ ଅଧ୍ୟାୟ 23 କାତ୍ୟାୟନୀ ବ୍ରତ ବସ୍ତ୍ରହରଣର ଚରିତ ଶ୍ରୀ ଶୁକ ଉବାଚ କହନ୍ତି ବ୍ୟାସଙ୍କ କୁମାର ଶୁଣ ରାଜନ ଶରଦ ଋତୁ ରସ ବହିଗଲା
ହେମନ୍ତ ଋତୁ ପ୍ରକାଶିଲା। କୃଷ୍ଣ ଆଦେଶେ ଗୋପପୁରୀ, ଯେତେ ଉପୁଜିଲେ କୁମାରୀ। କୃଷ୍ଣ ଭଜନ ପୁଣ୍ୟ ଫଳେ, ରମିଲେ ବୃନ୍ଦାବନ ସ୍ଥଳେ। ତୁଲ୍ୟ ବୟସୀ ନବବେଶେ, ଖେଳନ୍ତି ନାନା ଖେଳ ରସେ। ହେମନ୍ତ ଦେଖିଣ ଉଷତ, ସକଳେ କଲେ ନବବ୍ରତ। ହବିଷ୍ୟ ଭୁଞ୍ଜି ଏକବାରେ, ଦୁର୍ଗା ପୂଜନ୍ତି ନଦୀ ତୀରେ। ଅଳପ ରାତ୍ର ଥାଉଁ ନିତ୍ୟେ, ଯମୁନା ଯାଆନ୍ତି ପ୍ରଭାତେ। ସ୍ନାନ କରିଣ ଶୀତ ଜଳେ, ବାଲୁକା ସ୍ଥାପି ନଦୀ କୂଳେ। ପୂଜନ୍ତି ନାନା ଦ୍ରବ୍ୟ ଘେନି, ଜୟସ ବଦେ ଗୀତ ଧ୍ୱନି। ହର ଗୌରୀ କରି ଧ୍ୟାନ, ମନେ ଚିନ୍ତନ୍ତି ଭଗବାନ। ପୂଜାର ଅନ୍ତେ ପାଦେ ପଡ଼ି, ଗୋପତେ କରନ୍ତି ଗୁହାରି। ହେ କାତ୍ୟାୟନୀ ମହାମାଇ, ପରମ ଯୋଗେଶ୍ୱରୀ ତୁହି। ଭୋମାତ ଶଙ୍କର ଯୁବତୀ, ନନ୍ଦକୁମାର ଦିଅ ପତି। ଅଧିକ ବରେ କାର୍ଯ୍ୟ ନାହିଁ, ପ୍ରସନ୍ନ ହୁଅ ମହାମାଇ। 16 ସହସ୍ର ଗୋପ ନାରୀ, ବର ଇଛିଲେ ନରହରି। ଏକ ଆରକେ ନ ଜାଣନ୍ତି, ମନେ ବରିଲେ କୃଷ୍ଣପତି। ବୋଲନ୍ତି କୃଷ୍ଣ ବର ହେଉ, ତାର ଭକ୍ତିରେ ଦିନ ଯାଉ। କୃଷ୍ଣ ଭକତି ଭାବ ଆସେ, ତପ ସାଧିଲେ ଏକ ମାସେ। ରାତ୍ରହୁ ଉଠି ଗୀତ ଗାଇ, ଚଳନ୍ତି ଯୁଥ ଯୁଥ ହୋଇ। ଏକ ଆରକେ ଭୁଜ ବନ୍ଧେ, ହରି ଭାବନ୍ତି ଗୀତ ନାଦେ। ବିବିଧ ରୂପେ ଚାରୁ ଆସେ, ମିଳିଲେ ଯମୁନାର ପାଶେ। ବସ୍ତ୍ର ପାଲଟି କୂଳେ ଥୋଇ, ଜଳେ ପଶିଲେ ଗୀତ ଗାଇ। ଆନନ୍ଦ କେ କରିବ ଅନ୍ତ, ଯହିଁ ରମିବେ ଗୋପୀନାଥ। ଏକ ଆରକେ ଜଳ ଫିଙ୍ଗି, ଜଳେ ବୁଡ଼ନ୍ତି ଗୋଡ଼ ଛନ୍ଦି। ବୁଡ଼ନ୍ତି ଏକୁଆରେ ଧରି, ମୁଖେ ସିଞ୍ଚନ୍ତି ଫୁ ଫୁ କରି। ଆନନ୍ଦ ହାସ ପରିହାସ, ଜାଣିତା ପ୍ରଭୁ ପୀତବାସ। ଗୋପ ବାଳକ ଘେନି ସଙ୍ଗେ, ମିଳିଲେ ନଦୀ ତୀରେ ରଙ୍ଗେ। କୂଳେ ଦେଖିଲେ ବସ୍ତ୍ର ରାଶି, ପବନେ କହନ୍ତି ବିଶ୍ୱାସୀ। ଶୁଣ ପବନ ମୋର ବାଣୀ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି। ତକ୍ଷଣେ ପ୍ରଭୁ ଦାମୋଦର, ଉଠିଲେ କଦମ୍ବ ବୃକ୍ଷର। ବସ୍ତ୍ର ଯେ ନଦୀ କୂଳେ ଥିଲା, ପବନ ଯୋଗେ ଉଡ଼ିଗଲା। କଦମ୍ବ ବୃକ୍ଷେ ଯାଇ ପଡ଼ି, ଦେଖି ହସନ୍ତି ନରହରି। ଗୋପାଳେ ଉଠି ବୃକ୍ଷ ଡାଳେ, ବସ୍ତ୍ର ବାନ୍ଧିଲେ ମାଳେ ମାଳେ। ବାଳକେ ବୃକ୍ଷ ଡାଳେ ଥାଇ, ନାଚନ୍ତି କରତାଳି ଦେଇ। ମୁରଲୀ ନାଦ ଉଚ୍ଚ ସ୍ୱର, ମଧ୍ୟେ ବିଜୟ ଦାମୋଦର। ଗୋପୀଏ ଥିଲେ ଜଳ ମଧ୍ୟେ, କର୍ଣ୍ଣେ ଶୁଣିଲେ ବେଣୁନାଦେ। ସମ୍ଭ୍ରମେ ଛାଡ଼ି ଜଳ କେଳି, ବୃକ୍ଷକୁ ଚାହାନ୍ତି ନିରୋଳି। ବୋଲନ୍ତି ବୃକ୍ଷେ କିସ ହସ, ଦେଖ ଗଦଇବ ଭବିଷ୍ୟ। ଏଠାକୁ କେମନ୍ତେ ଅଇଲା,
ଦୈବ ଯୋଗେ ନନ୍ଦ ବଳା କେବଲେ ବନେ ନଥାଇ ଆଜ ଅଇଲା କିସ ପାଇଁ କେବଲେ ଭଲ ହିଁ ହୋଇଲା ବ୍ରତ ଗୋ ଆଜହୁଁ ସରିଲା କେବଲେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ନ୍ତି ବିରାଳେ କୂଳକୁ ଚାହିଁ ନ ବୋଲନ୍ତି ମରଣ ହୋଇଲା ଏ ଘାନ୍ତି ପାଲଟା ବସ୍ତ୍ର କୂଳେ ନାହିଁ ଚକିତେ ଚଉଦିଗେ ଚାହିଁ ବୋଲନ୍ତି ବସ୍ତ୍ର କେଣେ ଗଲା ଏଡ଼େ ଗୋ ପବନ ବହିଲା ଉଡ଼ିକେ ବଣ ଦିଗେ ଗଲା ଲଜ୍ଜାତ ମରଣୁ ବଳିଲା କିସ କରିବୁ ଆଜ ଜଳେ କନ୍ୟାଏ ଭାଳନ୍ତି ବିକଳେ ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଗୋପୀଙ୍କି ଅନାଇ ବସ୍ତ୍ର ଗୋ ବନେ ପଡ଼ିଥିଲା ପବନ ଉଡ଼ାଇ ଆଣିଲା ରୁଣ୍ଡାଇ ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି ଏ ଯେବେ ତୁମ୍ଭର ହୋଇଲା ଆମ୍ଭର ଯଶ ତ ରହିଲା ଯେ ଯାହା ବସ୍ତ୍ର ଆସିନିଅ ଶୀତଳ ଜଳେ ଗୋ ନଥାଅ ଶୁଣି ଚକିତ ଗୋପବାଳୀ ବୋଲନ୍ତି ପଡ଼ିଲୁ ପଞ୍ଚାଳି ଏକ ଆରକେ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେଇ କେମନ୍ତେ ଉଠି ଯିବୁ ଆଜ ମରଣୁ ବଳିଲା ତ ଲାଜ ଶ୍ରୀକୃଷ୍ଣ ମୁଖକୁ ଅନାଇ ବୋଲନ୍ତି କୋପ ଭର ହୋଇ ତୁଅଟୁ ଯଶୋଦାକୁ ମର ପିଅର ନନ୍ଦ ମହାଖୁଡ଼ ଜାଣିଲୁ ତୋର ବଡ଼ପଣ ଆମ୍ଭର ବସ୍ତ୍ର ବେଗେ ଆଣ ପକାଇ ଦିଅ ବେଗେ କାଢ଼ି ବୃକ୍ଷ ପାଲଟା ଆମ୍ଭ ଶାଢ଼ୀ ଏଡ଼େ ନିର୍ଲଜପଣ ତୋର କାହୁଁ ଶିଖିଲୁ ଦାମୋଦର ଶୁଣି ବୋଲନ୍ତି ଚକ୍ରଧର ଏ ବଡ଼ ଅନୀତି ତୁମ୍ଭର ଯେ ପୁଣି ପର ଉପକାରୀ ତାହାକୁ ପଥେ ନେଇ ମାରି ପବନ ନେଉଥିଲା ବଳେ ଆମ୍ଭେ ବାନ୍ଧିଲୁ ବୃକ୍ଷ ଡାଳେ ତହିଁର ଫଳ ମୁଁ ପାଇଲି ତୁମ୍ଭଙ୍କୁ ବସ୍ତ୍ର ଯେ ଯାଚିଲି ମୁଁ ତ ନ କଲି ପରିହାସ ତୁମ୍ଭେ ତ ମୋହର ବିଶ୍ୱାସ ଏବେ ଗୋ ବସ୍ତ୍ର ଆସିନିଅ ନ ଜାଣି କିମ୍ପା ଗାଳି ଦିଅ ମୋହର ଦେହେ ମିଥ୍ୟା ନାହିଁ ହସି ବୋଲନ୍ତି ଭାବଗ୍ରାହୀ ଶୁଣି ସାନନ୍ଦ ମନ ହୋଇ ଗୋପୀ ବୋଲନ୍ତି କୃଷ୍ଣ ଚାହିଁ ତୁଅଟୁ ଗୋପପୁର ସାର ବନ୍ଧୁ ବାନ୍ଧବ ଆମ୍ଭେ ତୋର ବସ୍ତ୍ର ପକାଇ ଦିଅ ତଳେ ପଡ଼ୁଛୁ ତୋର ପାଦ ତଳେ ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ ତୁ ଯେବେ ନ ଦେବୁ ପକାଇ କହିବୁ କଂସ ଆଗେ ଯାଇ ଶୁଣି ବୋଲନ୍ତି ଚକ୍ରଧର ତୁମେ ହୋ ଦାସୀ ଯେବେ ମୋର ତେବେ କରିବ ମୋ ଉତ୍ତର ନ ଜାଣି କୋପ କିମ୍ପା କର ଯେ ଯାହା ବସ୍ତ୍ର ଚିହ୍ନି ନିଅ ନଦେଲେ ରାଜା ଆଗେ କହ କଂସଙ୍କୁ କିମ୍ପା ଏଡ଼େ ଡର ସୋଦର ମଉଳା ମୋହର ତାହାଙ୍କୁ ମୋର ଭୟ ନାହିଁ ଅନ୍ୟାୟ ନ କଲି ତ ମୁହିଁ ବସ୍ତ୍ର ପବନ ନେଉଥିଲା ଆଣିବା ଦୋଷ ମୋ ହୋଇଲା ଏକଥା ତୁମ୍ଭଙ୍କୁ ଯୋଗାଇ ଧର୍ମ ହିଁ ଅଛି ନା ଅନାଇ କୃଷ୍ଣ ମୋହନ କଥା ଶୁଣି
କନ୍ୟାଏ ମନେ ମନେ ଗୁଣି କଣ୍ଠ ପ୍ରମାଣ ଜଳେ ଥାଇ କମ୍ପନ୍ତି କୃଷ୍ଣ ମୁଖ ଚାହିଁ ହରିଙ୍କୁ ଚିଣି ନ ପାରିଲେ ନିର୍ଭୟେ ଲଜ୍ଜା ଉପେକ୍ଷିଲେ ଜନିଆ ଛାଦି ବାମ କରେ ତୀରେ ଉଠିଲେ ଲାଜ ଭରେ ଦୟା ସାଗର ଭାବ ଗ୍ରାହୀ ବୃକ୍ଷର ଡାଳୁ ବସ୍ତ୍ର ଫେଇ ପାଲଟା ବସ୍ତ୍ର ଘେନି କନ୍ଧେ ବୃକ୍ଷ ଓହ୍ଲାଇଲେ ଆନନ୍ଦେ ଗୋପୀଙ୍କ ଶୁଦ୍ଧ ଭାବ ଚାହିଁ ହସି ବୋଲନ୍ତି ଭାବ ଗ୍ରାହୀ ଏ ନୁହେଁ ତୁମ୍ଭର ଉଚିତ ବିଶେଷ କରିଅଛ ବ୍ରତ ବିବସ୍ତ୍ର ହୋଇ ଜଳେ ପଶି କୂଳେ ଉଠିଲ ଏବେ ଆସି ଏ ବଡ଼ ଅପରାଧ ହୋଇ ନରକେ ପଡ଼ି ବଟି ଯାଇ ଏ ଦୋଷ ନଥାଉ ତୁମ୍ଭର ଦେବତା ନମସ୍କାର କର ହସି ବୋଲନ୍ତେ ବନମାଳୀ ଶୁଣି ଚକିତ ଗୋପବାଳୀ କପାଳେ ଦେଇ ଏକ କର ନମିଲେ ଦେବତା ପୟର ଦେଖି ବୋଲନ୍ତି ଯଦୁପତି ଏ ବଡ଼ ତୁମ୍ଭର ନୀତି ଶାସ୍ତ୍ର ଶୁଣିଲା ତୁମ୍ଭ ନାହିଁ ମୁଁ ତାହା ଅଳପ ଜାଣଇ ଶୁଣ ଗୋ ନାରୀ ଏକ ଚିତେ ବିପ୍ରେ କହନ୍ତି ବେଦ ମତେ ଯେ ଦେବ ଗୁରୁ ଏକ କରେ ନମନ୍ତି ଅଜ୍ଞାନ ବେଭାରେ ତାହାର ଛେଦି ଯେବେ କର ସେ ଅପରାଧ ହୋଇପାର ନହିଲେ ଯେତେ ଜନ୍ମ ହୋଇ କର ଯୁଗଳତା ନଥାଇ ଶୁଣି କୁମାରୀ ରସ ଭରେ କପାଳ ଦେଲେ ବେନି କରେ ଦେବତା ଓଳଗିଲେ ରହି ଦେଖି ସାନନ୍ଦ ଭାବ ଗ୍ରାହୀ ନିର୍ମଳ ଚିତ୍ତ ତାହାଙ୍କର ଜାଣିଲେ କମଳାର ବର ଗୋପୀଙ୍କ ଭାବେ ତୋଷ ହୋଇ ଯେ ଯାହା ବସ୍ତ୍ର ଦେଲେ ନେଇ ଗୋପୀଏ ପିନ୍ଧି ଯେଝା ବାସ ଆନନ୍ଦ ମନେ ହସ ହସ ଦେବତା ପୂଜାର ବିଧାନେ କୃଷ୍ଣଙ୍କୁ ବରିଛନ୍ତି ମନେ ଜାଣିଲେ ପ୍ରଭୁ ନାରାୟଣ ଗୋପୀଙ୍କି ବୋଲନ୍ତି ବଚନ ହସି ବୋଲନ୍ତି ଜନାର୍ଦ୍ଦନ ମୁହିଁ ଜାଣିଲି ତୁମ୍ଭ ମନ ଯାହା ମାଗିଲ ଦିଅ ପୂଜି ସେ କଥା ଅଛଇ ମୋହେଜି ମୁହିଁ କରିବି ତାହା ସତ୍ୟ ହସି କହନ୍ତି ଗୋପୀନାଥ ମୋର ଚରଣେ ଚାର ଚିତ ପୁଣି ବିଷୟ ହେଲେ ରତ ଜନ୍ମ ମରଣ ତାର ନାହିଁ ଭାଜିଲା ଧାନ ପ୍ରାୟ ହୋଇ ଏ ବୃନ୍ଦାବନେ ରାତ୍ରେ ଥାଇ ତୁମ୍ଭଙ୍କୁ ରମିବଇ ମୁହିଁ ସଂକଳ୍ପ କଲ ବ୍ରତ କରି ହସି ବୋଲନ୍ତି ନରହରି ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର ନିଦା ଘର ବିତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର ହେ ସ୍ତଜ କୃଷ୍ଣ ମିତ୍ର ମୋର ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବ ପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର
સુજન ઘરે જેને જાય અતિથિ નિરાશ ન હોય પત્ર કુસુમ ફળ છાઈ મૂળ બકળ દારૂ દેઈ ખાર અંગાર ભસ્મ અઠા ગૃહકુ સાજી બાળકંટા એતે પ્રકારે સેવા કરી નિત્ય પર ઉપકારી એહાંક પ્રાય જેବେ હોઈ સંસાર મધ્યે દેહ બହି મન વચન ધને કરી જે હોય પર ઉપકારી દિન હરઈ દુઃખ સુખે સે ધન્ય ઇહ પરલોકે પુષ્પ પલ્લવ ફળ દળે તરુર લંબડાળ તળે ગોરુ ગોપાળ ઘેની સંગે મિଳିલે જમુનાર લાગે શીતળ જળ પાન કરી વૃક્ષર તળે નર હરી કૃષ્ણଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ ସେ ରାମ କୃଷ୍ଣର ଗ୍ରତ ନମଇ ଦାସ ଜଗନ୍ନାଥ इति श्रीमद्भागवते महापुराणे पारमहंस्यां संहितायां दशमस्कन्धे वस्त्रहरणं नाम त्रयोविंशोऽध्याय। हरिशरणं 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 गुरुशरणं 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 बाबा शरणं बाबा शरणं बाबा शरणं बाबा शरणं।